ଜୟ ଜଗନ୍ନାଥ ମେଷରାଶିର ଦର୍ଶକ ବନ୍ଧୁ। ମୁଁ ଜାଣେ ଆପଣମାନେ ଅନେକ ଜ୍ୟୋତିଷ ଭିଡ଼ିଓ ଦେଖିଥିବେ, କିନ୍ତୁ ଆଜି ଆମେ ଯାହା କହିବାକୁ ଯାଉଛୁ ତାହା କୌଣସି ସାଧାରଣ ରାଶିଫଳ ନୁହେଁ। ଆଜି ଆମେ ଏକ ବିଶାଳ ଗବେଷଣାର ରିପୋର୍ଟ ଉପସ୍ଥାପନ କରିବାକୁ ଯାଉଛୁ। ଆଉ ମେଷରାଶିର ବ୍ୟକ୍ତିମାନେ ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ ଯେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ଆପଣଙ୍କ ଭିତରେ କିମ୍ବା ଆପଣଙ୍କ ଚାରିପାଖରେ ଘଟୁଛି। ବର୍ତ୍ତମାନ ଜୁଲାଇ ମାସ ଚାଲିଅଛି। ଜୁଲାଇ 2026 କେବଳ ଏକ ସାଧାରଣ କ୍ୟାଲେଣ୍ଡରର ମାସ ନୁହେଁ, ଏହା ହେଉଛି ସେହି ସମୟ ଯେତେବେଳେ ବ୍ରହ୍ମାଣ୍ଡର ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତିନୋଟି ବଡ଼ ଏବଂ ସ୍ପଷ୍ଟ ସଂକେତ ଦେଉଛି। ଏହି ସଂକେତ ଗୁଡ଼ିକ ଛୋଟ ମୋଟ ନୁହେଁ, ଏହା ଆପଣଙ୍କ ଜୀବନର ଗତିପଥକୁ ଆଗାମୀ ଅନେକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବଦଳାଇ ଦେବାର ଏକ ମହାଜାଗତିକ ଆହ୍ୱାନ ଅଟେ। ମେଷ ରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି। ଆପଣମାନେ ସାହସୀ, କର୍ମଠ ଏବଂ ଟିକେ ତରବରିଆ ଅଟନ୍ତି। କିନ୍ତୁ ଏହି ମାସର ଗ୍ରହ ସ୍ଥିତି ଆପଣଙ୍କ ସେହି ଅଗ୍ନିକୁ ଏକ ନୂଆ ରୂପ ଦେବାକୁ ଯାଉଛି। ତେଣୁ ଯଦି ଆପଣ ମେଷ ରାଶିର ଅଟନ୍ତି, ତେବେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଗୋଟିଏ ବି ସେକେଣ୍ଡ ଆପଣଙ୍କୁ ଆପଣଙ୍କ ଭାଗ୍ୟର ଏକ ବଡ଼ ରହସ୍ୟରୁ ବଞ୍ଚିତ କରିପାରେ। ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଶ୍ଳେଷଣର ଗଭୀରତାକୁ ଯିବା ପୂର୍ବରୁ ଆସନ୍ତୁ ବୁଝିନେବା ବର୍ତ୍ତମାନ ଆକାଶରେ ଚାଲିଛି କ'ଣ। ଆମେ ଜୁଲାଇ ମାସର ମଧ୍ୟମ ଶେଷ ଭାଗରେ ଆସି ପହଞ୍ଚିଛୁ। ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ହୋଇ ବସିଛନ୍ତି। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ବୃଷ ରାଶିରେ ଅର୍ଥାତ୍ ଆପଣଙ୍କ ଦ୍ୱିତୀୟ ଭାବରେ ସ୍ଥିର ଅଛନ୍ତି। ଶୁକ୍ର ଏବଂ କେତୁ ପଞ୍ଚମ ଭାବରେ ଅଦ୍ଭୁତ ଖେଳ ଖେଳୁଛନ୍ତି ଏବଂ କର୍ମଫଳଦାତା ଶନି ଆପଣଙ୍କ ଦ୍ୱାଦଶ ଭାବରେ ନିଜର ଦୃଷ୍ଟି ପକାଇ ରଖିଛନ୍ତି। ଏହି ସମସ୍ତ ଗ୍ରହମାନଙ୍କ ଜଟିଳ ଗଣନାକୁ ଭିତ୍ତି କରି ଆମେ ଆପଣଙ୍କୁ ବ୍ରହ୍ମାଣ୍ଡର ସେହି ତିନୋଟି ମହାସଂକେତ ବିଷୟରେ ଜଣାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡର ପ୍ରଥମ ଏବଂ ସବୁଠୁ ଶକ୍ତିଶାଳୀ ସଂକେତ ଆସୁଅଛି ଆପଣଙ୍କ ଚତୁର୍ଥ ଭାବରୁ। ଏହାକୁ ଆମେ ଦି ମ୍ୟାସିଭ୍ ଫାଉଣ୍ଡେସନ୍ ରିସେଟ୍ ବୋଲି କହିଥାଉ। ଜୁଲାଇ 2026ରେ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ହୋଇଛନ୍ତି। ମେଷ ରାଶି ପାଇଁ କର୍କଟ ରାଶି ହେଉଛି ଚତୁର୍ଥ ଭାବ। ଜ୍ୟୋତିଷ ଶାସ୍ତ୍ରରେ ଚତୁର୍ଥ ଭାବ ହେଉଛି ଆପଣଙ୍କର ସୁଖ, ଆପଣଙ୍କର ମନ, ଆପଣଙ୍କର ମାତା, ଆପଣଙ୍କର ନିଜସ୍ୱ ଘର ଏବଂ ଆଭ୍ୟନ୍ତରୀଣ ଶାନ୍ତି। ଗତ କିଛି ବର୍ଷ ଧରି ଆପଣ ବାହାର ଜଗତରେ ବହୁତ ଯୁଦ୍ଧ କରିସାରିଲେଣି। କ୍ୟାରିୟର ପାଇଁ, ଟଙ୍କା ପାଇଁ, ନାମ କମାଇବା ପାଇଁ ଆପଣ ଦିନରାତି ଏକ କରିଦେଇଛନ୍ତି। କିନ୍ତୁ ଭିତରେ ଭିତରେ ଆପଣ ଏକ ପ୍ରକାରର ଅଶାନ୍ତି, ଏକ ଅଦୃଶ୍ୟ ଥକାପଣ ଅନୁଭବ କରୁଛନ୍ତି, ହଁ କି ନା? ବ୍ରହ୍ମାଣ୍ଡ ବର୍ତ୍ତମାନ ଆପଣଙ୍କୁ କହୁଛି, ବାହାରର ଯୁଦ୍ଧ ବନ୍ଦ କରନ୍ତୁ। ଏବେ ସମୟ ଆସିଛି ନିଜର ମୂଳଦୁଆକୁ ମଜବୁତ କରିବାର। ଯଦି ଆପଣ ଦୀର୍ଘ ଦିନରୁ ଘରଟିଏ କିଣିବାକୁ ଚାହୁଁଥିଲେ, ନିଜ ପରିବାର ପାଇଁ ଗାଡ଼ିଟିଏ ନେବାକୁ ଭାବୁଥିଲେ କିମ୍ବା ଜମି କିଣିବାକୁ ଚେଷ୍ଟା କରୁଥିଲେ, ଆଉ ତାହା ଅଟକି ରହିଥିଲା, ତେବେ ଧ୍ୟାନ ଦିଅନ୍ତୁ। ଏହି ଜୁଲାଇ ମାସରେ ତାହା ବାସ୍ତବ ରୂପ ନେବାର ପ୍ରବଳ ସମ୍ଭାବନା ଅଛି। ଉଚ୍ଚସ୍ଥ ବୃହସ୍ପତି ଆପଣଙ୍କୁ ଏକ ରକ୍ଷା କବଚ ଯୋଗାଇ ଦେଉଛନ୍ତି। କିନ୍ତୁ ଏହା କେବଳ ଇଟା ସିମେଣ୍ଟର ଘର ନୁହେଁ, ଏହା ହେଉଛି ଆପଣଙ୍କର ଭାବନାତ୍ମକ ଘର। ଆପଣଙ୍କୁ ପରିବାର ସହ ସମୟ ବିତାଇବାକୁ ପଡ଼ିବ। ବିନା ମୋବାଇଲ ଫୋନରେ ପରିବାର ସହ ରାତ୍ରି ଭୋଜନ କରନ୍ତୁ, ଦେଖିବେ ଏକ ଅଦ୍ଭୁତ ଶାନ୍ତି ମିଳିବ। ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଜାଣିଛନ୍ତି? ଏହି ଚତୁର୍ଥ ଭାବରୁ ବୃହସ୍ପତିଙ୍କର ସିଧାସଳଖ ସପ୍ତମ ଦୃଷ୍ଟି ଆପଣଙ୍କ ଦଶମ ଭାବ ଉପରେ ପଡ଼ୁଅଛି, ଯାହା ଆପଣଙ୍କର କର୍ମ ଓ ଖ୍ୟାତିର ସ୍ଥାନ। ଏହାର ଅର୍ଥ ହେଲା, କର୍ମକ୍ଷେତ୍ରରେ ସଫଳତା ପାଇବା ପାଇଁ ବର୍ତ୍ତମାନ ଆପଣଙ୍କୁ ଅଯଥା ଧାଁ ଦୌଡ଼ କରିବାକୁ ପଡ଼ିବ ନାହିଁ। ଆପଣ ନିଜ ଘରକୁ ଶାନ୍ତ ରଖନ୍ତୁ। ଆପଣଙ୍କ କର୍ମକ୍ଷେତ୍ରର ପ୍ରତିଷ୍ଠା ଆପେ ଆପେ ବଢ଼ିବ। ବିଶେଷ କରି ଶିକ୍ଷକ, ପରାମର୍ଶଦାତା ଏବଂ ପ୍ରଶାସକମାନଙ୍କର ପାଇଁ ଏହା ଏକ ସୁବର୍ଣ୍ଣ ସମୟ ଅଟେ। ଆସନ୍ତୁ ଯିବା ଦ୍ୱିତୀୟ ମହାସଂକେତ ଆଡ଼କୁ। ଏହା ଆପଣଙ୍କର ପକେଟ୍ ଏବଂ ଆପଣଙ୍କ ବାଣୀ ସହିତ ସିଧାସଳଖ ଭାବେ ଜଡ଼ିତ। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ, ଶକ୍ତି ଏବଂ ପରାକ୍ରମର ଦେବତା। ଆଉ ବର୍ତ୍ତମାନ ମଙ୍ଗଳ ବୃଷ ରାଶିରେ ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଦ୍ୱିତୀୟ ଭାବ ହେଉଛି ବ୍ୟାଙ୍କ ବାଲାନ୍ସ, ସଞ୍ଚୟ, ପରିବାର ଏବଂ ବାଣୀର ଘର। ଯେତେବେଳେ ରାଶି ଅଧିପତି ଧନ ଭାବରେ ବସନ୍ତି, ଏହା ବିପୁଳ ଆର୍ଥିକ ଲାଭ ଆଣିଦିଏ। କିନ୍ତୁ ଏଥିରେ ଗୋଟିଏ ସତର୍କ ଘଣ୍ଟି ମଧ୍ୟ ରହିଛି। କ'ଣ ସେହି ସତର୍କ ଘଣ୍ଟି? ଜାଣିବା ଆସନ୍ତୁ। ମଙ୍ଗଳ ବର୍ତ୍ତମାନ ରୋହିଣୀ ନକ୍ଷତ୍ରରେ ଅଛନ୍ତି। ରୋହିଣୀ ହେଉଛି ବିଳାସୀ ବ୍ୟସନ, ସୌନ୍ଦର୍ଯ୍ୟ ଏବଂ ଜିଦ୍ର ନକ୍ଷତ୍ର। ଏହି ମାସରେ ଆପଣଙ୍କ ଭିତରେ ଟଙ୍କା ରୋଜଗାର କରିବାର ଏକ ଭୟଙ୍କର ଭୋକ ସୃଷ୍ଟି ହୋଇପାରେ। ଚାକିରିଆମାନେ ଦରମା ବଢ଼ାଇବା ପାଇଁ ଆଲୋଚନା କରିପାରନ୍ତି। ଫ୍ରିଲାନ୍ସରମାନଙ୍କୁ ବକେୟା ଅର୍ଥ ମିଳିପାରେ। ଏହା ଏକ ଚମତ୍କାର ସମୟ।
ଆହୁରି ମଧ୍ୟ ଏକାଦଶ ଭାବରେ ବସିଥିବା ରାହୁ ଶତବିଶା ନକ୍ଷତ୍ରରେ ଅଛନ୍ତି। ଯେଉଁମାନେ ଡିଜିଟାଲ ମାର୍କେଟିଂ, ସଫ୍ଟୱେୟାର, ସେୟାର ବଜାର କିମ୍ବା ୟୁଟ୍ୟୁବରେ କାମ କରୁଛନ୍ତି ସେମାନଙ୍କୁ କୌଣସି ଅଚାନକ ଆର୍ଥିକ ଲାଭ ମିଳିପାରେ। କିନ୍ତୁ ସାବଧାନ, ଏଠାରେ ବ୍ରହ୍ମାଣ୍ଡର ଇଶାରାକୁ ଟିକେ ଭଲ ଭାବେ ବୁଝନ୍ତୁ। ମଙ୍ଗଳ ହେଉଛନ୍ତି ଉଗ୍ର ଗ୍ରହ, ଆଉ ସେ ବସିଛନ୍ତି ଆପଣଙ୍କ ବାଣୀ ସ୍ଥାନରେ। ଯଦି ଆପଣ ନିଜ କଥାବାର୍ତ୍ତାରେ ସଂଯମତା ନ ରଖିବେ, ଯଦି କ୍ରୋଧରେ ଆସି ବରିଷ୍ଠ ଅଧିକାରୀ କିମ୍ବା ଗ୍ରାହକଙ୍କୁ କିଛି କଠୋର ଶବ୍ଦ କହିଦେବେ, ତେବେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ଗୋଟିଏ ମୁହୂର୍ତ୍ତରେ ହୋଇଯିବ। ଦ୍ୱାଦଶ ଭାବରୁ ଶନି ମଧ୍ୟ ନଜର ପକାଇଛନ୍ତି। ଦ୍ୱାଦଶ ଭାବ ଅର୍ଥାତ୍ ଶନିଙ୍କ ନଜର ଅନୁଯାୟୀ ଖର୍ଚ୍ଚ କରିବା ପୂର୍ବରୁ ସଞ୍ଚୟ କର। ରୋହିଣୀ ନକ୍ଷତ୍ର ପ୍ରଭାବରେ ଆପଣ ଘର ସଜାଇବା କିମ୍ବା ବିଳାସ ବ୍ୟସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଚାହିଁବେ, କିନ୍ତୁ ଏହା କରିବା ପୂର୍ବରୁ ଆୟର ଏକ ନିର୍ଦ୍ଦିଷ୍ଟ ଅଂଶ ଲୁଚାଇ ରଖନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଏହି ମାସରେ କାହାକୁ ବି ବିନା ପ୍ରମାଣରେ ଉଦ୍ଧାର ଦିଅନ୍ତୁ ନାହିଁ। ଦେଇଥିବା ଟଙ୍କା ଆଉ ଫେରିବାର ସମ୍ଭାବନା ବହୁତ କମ୍ ଅଛି। ଏବେ ଆମେ ପହଞ୍ଚୁଛୁ ସେହି ତୃତୀୟ ମହାସଂକେତ ପାଖରେ, ଯାହା ସବୁଠାରୁ ଅଧିକ ରହସ୍ୟମୟ। ଦର୍ଶକ ବନ୍ଧୁ, ଏହା ଆପଣଙ୍କ ବ୍ୟକ୍ତିଗତ ଜୀବନ ଓ ପ୍ରେମ ସମ୍ପର୍କ ବିଷୟରେ ଅଟେ। ଜୁଲାଇ 4 ତାରିଖରୁ ଆପଣଙ୍କ ପଞ୍ଚମ ଭାବରେ ଅର୍ଥାତ୍ ସିଂହ ରାଶିରେ ଶୁକ୍ର ଏବଂ କେତୁ ଏକାଠି ବସିଛନ୍ତି। ପଞ୍ଚମ ଭାବ ହେଉଛି ପ୍ରେମ, ସୃଜନଶୀଳତା ଏବଂ ସନ୍ତାନର ସ୍ଥାନ। ମଘା ନକ୍ଷତ୍ରରେ ଶୁକ୍ର ଓ କେତୁଙ୍କର ଏହି ମିଳନ ଏକ କାର୍ମିକ ଛକ ସୃଷ୍ଟି କରୁଛି। ଶୁକ୍ର ହେଉଛନ୍ତି ଆକର୍ଷଣ, କେତୁ ହେଉଛନ୍ତି ବୈରାଗ୍ୟ। ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କ ଜୀବନରେ ଏମିତି କୌଣସି ବ୍ୟକ୍ତି ପ୍ରବେଶ କରିପାରନ୍ତି ଯାହାକୁ ଦେଖିଲେ ଲାଗିବ ଯେମିତି ପୂର୍ବଜନ୍ମରୁ ଆପଣ ତାଙ୍କୁ ଜାଣିଛନ୍ତି। ଏହା କୌଣସି ସାଧାରଣ ଆକର୍ଷଣ ନୁହେଁ, ଏହା ଏକ କାର୍ମିକ ସମ୍ପର୍କ ଅଟେ। ଅତୀତର କୌଣସି ପ୍ରେମୀ ମଧ୍ୟ ହଠାତ୍ ସାମ୍ନାକୁ ଆସିପାରନ୍ତି। କିନ୍ତୁ ଯେଉଁମାନେ ବିବାହିତ ବା ଦୀର୍ଘ ଦିନରୁ ସମ୍ପର୍କରେ ଅଛନ୍ତି ସେମାନଙ୍କୁ ସାବଧାନ ହେବାକୁ ପଡ଼ିବ। ଆପଣ ହୁଏତ ନିଜ ଜୀବନସାଥୀଙ୍କ ଠାରୁ ଏକ ଅଦୃଶ୍ୟ ଦୂରତା ବା ଆଧ୍ୟାତ୍ମିକ ଶୂନ୍ୟତା ଅନୁଭବ କରୁଥିବେ। ଏହାର ଅର୍ଥ ନୁହେଁ ଯେ ଭଲ ପାଇବା ସରିଯାଇଛି। ଏହା କେତୁଙ୍କର ପ୍ରଭାବ। ଏହି ସମୟରେ ବଳପୂର୍ବକ ରୋମାନ୍ସ ଖୋଜିବା ପରିବର୍ତ୍ତେ ଉଭୟ ମିଶି କୌଣସି ଆଧ୍ୟାତ୍ମିକ ସ୍ଥାନକୁ ବୁଲି ଯାଆନ୍ତୁ କିମ୍ବା ଏକାଠି ବସି କିଛି ସୃଜନଶୀଳ କାମ କରନ୍ତୁ। ଆଉ ଗୋଟିଏ କଥା, ଯଦି କୌଣସି ସମ୍ପର୍କ ଆପଣଙ୍କ ପାଇଁ ବିଷାକ୍ତ ହୋଇଯାଇଛି, ତେବେ ବ୍ରହ୍ମାଣ୍ଡ ଏହି ମାସରେ ସେହି ବନ୍ଧନକୁ କାଟିଦେବ। ସାମୟିକ କଷ୍ଟ ହୋଇପାରେ, କିନ୍ତୁ ଆତ୍ମାର ମୁକ୍ତି ପାଇଁ ଏହା ଜରୁରୀ ଅଟେ। ବର୍ତ୍ତମାନ ଆସନ୍ତୁ ଦେଖିବା ଜୁଲାଇ ମାସର ସେହି କ୍ରମବଦ୍ଧ ଘଟଣାବଳୀ ଗୁଡ଼ିକ, ଯାହା ଆପଣଙ୍କ ଜୀବନରେ ସିନେମା ଭଳି ଘଟିବାକୁ ଯାଉଅଛି। ଜୁଲାଇ 16, କିଛି ଦିନ ତଳେ ଏକ ବହୁତ ବଡ଼ ଘଟଣା ଘଟିଯାଇଛି। ସୂର୍ଯ୍ୟ କର୍କଟ ରାଶିକୁ ପ୍ରବେଶ କରି ବୃହସ୍ପତିଙ୍କ ସହ ମିଶିଛନ୍ତି ଏବଂ ସେହି ଦିନ ହିଁ ଚନ୍ଦ୍ର ଓ କେତୁଙ୍କର ମିଳନ ହୋଇଥିଲା। ଏହି ସମୟଟି ଆପଣଙ୍କ ପାଇଁ ଏକ ମାସିଭ୍ ଲାଇଫ୍ ରିସେଟ୍ ଥିଲା। ଆପଣଙ୍କର ତୃତୀୟ ନେତ୍ର ଖୋଲିବା ଭଳି ଅନୁଭବ ହୋଇଥିବ। ଯେଉଁ ସମ୍ମାନ ଆପଣଙ୍କୁ ମିଳୁନଥିଲା ତାହା ହଠାତ୍ ମିଳିବା ଆରମ୍ଭ ହୋଇଛି। ଜୁଲାଇ 19, ଏହି ସମୟ ମଧ୍ୟରେ ମଙ୍ଗଳ ଏବଂ ଶନିଙ୍କ ମଧ୍ୟରେ ଏକ ଶୁଭ ଷଡ଼ାଷ୍ଟକ ଦୃଷ୍ଟି ସମ୍ପର୍କ ସୃଷ୍ଟି ହୋଇଛି। ମଙ୍ଗଳ ହେଉଛନ୍ତି ଗତି ଏବଂ ଶନି ହେଉଛନ୍ତି ଶୃଙ୍ଖଳା। ଏହି ସମୟରେ ଯଦି ଆପଣ କ୍ୟାରିୟରରେ ପରିବର୍ତ୍ତନ ଚାହୁଁଛନ୍ତି ବା କୌଣସି ଦୀର୍ଘମିଆଦୀ ଯୋଜନା କରୁଛନ୍ତି, ତେବେ ବରିଷ୍ଠ ଅଧିକାରୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ। କିନ୍ତୁ ଏବେ ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଗାମୀ ଦିନଗୁଡ଼ିକ, ଧ୍ୟାନ ଦେଇ ଶୁଣନ୍ତୁ। ଜୁଲାଇ 24 ହେବାକୁ ଯାଉଛି ବୁଧଙ୍କର ବକ୍ରି। ଆଗାମୀ 24 ତାରିଖରୁ ଯୋଗାଯୋଗରେ ବାଧା ଆସିବ। ନୂଆ ପ୍ରୋଜେକ୍ଟ ଆରମ୍ଭ କରନ୍ତୁ ନାହିଁ। ଅଫିସରେ ଇମେଲ୍ ପଠାଇବା ବେଳେ ବା କୌଣସି ଦଲିଲରେ ସାଇନ୍ କରିବା ବେଳେ 100 ଥର ପଢ଼ନ୍ତୁ। ନିଜର ଯୋଜନାକୁ ଗୋପନ ରଖନ୍ତୁ, କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ତେବେ ଜୁଲାଇ 27 ଶନିଙ୍କର ବକ୍ରି ହେବାକୁ ଯାଉଛି। ମୀନ ରାଶିରେ ଅର୍ଥାତ୍ ଆପଣଙ୍କ ଦ୍ୱାଦଶ ଭାବରେ ଶନି ବକ୍ରି ଗତି ଆରମ୍ଭ କରିବେ। ଏହା ଏକ ଗଭୀର କାର୍ମିକ ସମୀକ୍ଷାର ସମୟ। ଶାରୀରିକ ଥକାପଣ ଅପେକ୍ଷା ମାନସିକ ଅବସାଦ ବା ନିଦ୍ରାହୀନତା ଦେଖାଦେଇପାରେ। ଯଦି ଆଖି କିମ୍ବା ପାଦ ସମସ୍ୟା ଅଛି, ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ଏହି ସମୟରେ କିଛି ଲୁଚକାଳିଆ ଖର୍ଚ୍ଚ ହଠାତ୍ ସାମ୍ନାକୁ ଆସିପାରେ, ଯେପରିକି ପୁରୁଣା ମେଡ଼ିକାଲ ବିଲ୍ କିମ୍ବା ଅଯଥା ସବସ୍କ୍ରିପସନ୍। ତେଣୁ ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଗବେଷଣାରେ ଆମେ କ'ଣ ଶିକ୍ଷା ପାଇଲେ? ଜୁଲାଇ 2026 ଆପଣଙ୍କ ପାଇଁ ଏକ ଯୁଗାନ୍ତକାରୀ ରୂପାନ୍ତରର ମାସ। ଆପଣଙ୍କ ଜୀବନର ଏକ ପୁରୁଣା ଅଧ୍ୟାୟ ଶେଷ ହୋଇ ଏକ ସମ୍ପୂର୍ଣ୍ଣ ନୂଆ ଏବଂ ପରିପକ୍ୱ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏଥିପାଇଁ ଆପଣଙ୍କୁ ଆପଣଙ୍କ ସ୍ୱାଭାବିକ ତରବରିଆ ପ୍ରକୃତିକୁ ଛାଡ଼ିବାକୁ ପଡ଼ିବ। ତେବେ ପ୍ରତିଟି ଘଟଣାରେ ହଠାତ୍ ପ୍ରତିକ୍ରିୟା ଦେବା ବନ୍ଦ କରନ୍ତୁ। ଧନ ବିନିଯୋଗରେ ରିସ୍କ ନିଅନ୍ତୁ ନାହିଁ। ନିଜ ବାଣୀ ଉପରେ କଠୋର ନିୟନ୍ତ୍ରଣ ରଖନ୍ତୁ। ବାହାର ଜଗତର କୋଳାହଳରୁ ଦୂରେଇ ଯାଇ ନିଜ ପରିବାର ଏବଂ ନିଜ ମାନସିକ ସ୍ୱାସ୍ଥ୍ୟ ପାଇଁ ଆଧାର ପ୍ରସ୍ତୁତ କରନ୍ତୁ। ଯିଏ ଏହି ଜୁଲାଇ ମାସରେ ନିଜ ମନ, ବାଣୀ ଓ ଇନ୍ଦ୍ରିୟକୁ ଶୃଙ୍ଖଳାର ସହ ନିୟନ୍ତ୍ରଣରେ ରଖିବ, ସେହି ବ୍ୟକ୍ତି ହିଁ ନିଜ ଭାଗ୍ୟର ପ୍ରକୃତ ନିର୍ମାତା ହୋଇପାରିବ।
ଏବଂ ଆଗାମୀ ବର୍ଷଗୁଡ଼ିକ ପାଇଁ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଆଶା କରୁଛି ମେଷ ରାଶିର ମୋର ସମସ୍ତ ବନ୍ଧୁମାନଙ୍କୁ ଆଜିର ଏହି ବିସ୍ତୃତ ବିଶ୍ଳେଷଣ ନିଶ୍ଚୟ ସାହାଯ୍ୟ କରିଥିବ। ବ୍ରହ୍ମାଣ୍ଡର ଏହି ଯାତ୍ରାରେ ଆମେ ସର୍ବଦା ଆପଣଙ୍କ ସାଥିରେ ଅଛୁ। ଯଦି ଆପଣଙ୍କୁ ଏହି ସୂଚନାଗୁଡ଼ିକ ନିଜ ଜୀବନ ସହ ମେଳ ଖାଉଥିବାର ଅନୁଭବ କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଏକ ମେଷ ରାଶିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।